ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଲା ରଜ ସଂକ୍ରାନ୍ତି। ରଜ ଥିବାରୁ ସକାଳ ଜଳଖିଆଟା ବାହାରୁ କିଣା ହେଇକି ଆସିଥିଲା। ସଂକ୍ରାନ୍ତି ଥିବାରୁ ଘରେ ଆଜି ଅରୁଆ ଭାତ, ଡାଲମା, ଖଟା, ପାମ୍ପଡ଼ ଆଉ ବାଇଗଣ ଭଜା ହେଇଥିଲା। ସାରି ଆସି ଘର ଲୋକମାନେ ରଜର ମଜା ନେବା ପାଇଁ ବସିକି ତାସ୍ ଖେଳିଲେ। ସନ୍ଧ୍ୟାବେଳେ ମୋତେ ଭୋକ ଲାଗିବାରୁ ମୁଁ ଆସିକି ଫ୍ରିଜରେ ଖୋଜିଲି। ଦେଖିଲି ତ ଆଇସ୍କ୍ରିମ୍ ଥୁଆ ହେଇଛି। ଭାଉଜ ଆସି ଆମ ସମସ୍ତଙ୍କୁ ସମାନ ଭାବରେ ଆଇସ୍କ୍ରିମ୍ ବାଣ୍ଟି ଦେଇଥିଲେ। ଏ ଗରମରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇ ପୁରା ମଜା ଆସିଗଲା। ତାପରେ ଆମେ ଖାଇ ଦେଇଥିଲୁ ବରା ଚପ୍। ଆଜି ଆମ ଭାଇର ଜନ୍ମଦିନ ଥିବାରୁ ଘରେ ପୁରୀ ତରକାରୀର ଆୟୋଜନ ଚାଲିଛି। ଏଠି ଦିଦି ଆଉ ମମି ବସିକି ପୁରୀ ଛାଣୁଛନ୍ତି, ସେପଟେ ଭାଉଜ କ୍ଷୀରି ବନାଉଛନ୍ତି। ଘରେ ସମସ୍ତେ ଖାଇଲେ, ତାପରେ ଆମେ ବସିଗଲୁ ଖାଇବା ପାଇଁ। ପୁରୀ ତରକାରୀ କ୍ଷୀରି ହେଇଥିଲା ବହୁତ ହି ଟେଷ୍ଟି। ଆଜି ଥିଲା ଶେଷ ରଜ, ମାନେ ରବିବାର। ରବିବାର ମାନେ ନନଭେଜ୍ ତ ନିଶ୍ଚିନ୍ତ ହେବ, ସେଥିପାଇଁ ଜୋରଦାର ପ୍ରସ୍ତୁତିରେ ଚାଲିଛି। ଏପଟେ ବାବା ଓ ଭାଇ ବସି ମଟନ୍ କରୁଛନ୍ତି। ରଜରେ ଏତେ ଲୋକ ଥିବାରୁ ବଡ଼ ହାଣ୍ଡିରେ ଆମର ରୋଷେଇ ଚାଲିଛି। ଏପଟେ ମୁଁ ପନିର କାଟି ଦେଉଛି, ଯେଉଁମାନେ ସାଧା ଖାଇବେ ସେମାନଙ୍କ ପାଇଁ ପନିର ହେଉଛି। ରୋଷେଇ ସରିଲା, ଏବେ ସମସ୍ତେ ଖାଇବା ପାଇଁ ବସିଛନ୍ତି। ଆଗେ ଛୁଆମାନେ ବସିଛନ୍ତି, ଏପଟେ ବସିଛନ୍ତି ଆମ ଦାଦା ଆଉ ବାପା। ରଜରେ ସମସ୍ତେ ଘରକୁ ଆସିଛନ୍ତି, ଦାଦା ବି ଆସିଛନ୍ତି। ତାପରେ ସନ୍ଧ୍ୟାବେଳେ ଭାଉଜଙ୍କର ମୋର ମାର୍କେଟ ଯାଇଥିଲୁ, ସେଇଠି ଆମେ ଖାଇଥିଲୁ ଚାଉମିନ୍। ରଜ ଥିବାରୁ ଘରେ ଆଜି ହେଉଛି ମଣ୍ଡା ପିଠା। ମୁଁ ବି ଆସିକି ମଣ୍ଡା ପିଠା ତିଆରି କରିବାରେ ସାହାଯ୍ୟ କଲି। ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।